ଯଦି କେହି ଆପଣଙ୍କୁ କୌଣସି ଖରାପ କଥା କହୁଛି, ଆପଣ ନୀରବ ରହିଯାଆନ୍ତୁ, ଉତ୍ତର ଦେବା କିଛି ଆବଶ୍ୟକ ନାହିଁ। ଦିନକର କଥା, ଗୌତମ ବୁଦ୍ଧ ଗାଁରେ ବୁଲି ବୁଲି ଭିକ୍ଷା ମାଗୁଥିଲେ। କିଏ ଡାଲି ଦଉଥିଲା, କିଏ ଚାଉଳ ଦଉଥିଲା, କିଏ ପିଠା ଦଉଥିଲା, ଏମିତି ବହୁତ କିଛି। କିନ୍ତୁ ଜଣେ ଲୋକ ଗୌତମ ବୁଦ୍ଧଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କଲା ଆଉ କହିଲା, ଭେଣ୍ଡିଆଟା, ତୁ ଭିକ୍ଷା କାହିଁ ମାଗୁଛୁ? ତା ହାତ ଗୋଡ଼ ଠିକ ଅଛି। ଏହା ତାଙ୍କର ଶିଷ୍ୟମାନେ ଦେଖୁଥିଲେ। ସେ ଗୁରୁଜୀଙ୍କୁ ଆସି ପଛରେ ପଚାରିଲେ କି ଆପଣ ତାକୁ କିଛି ଉତ୍ତର ଦେଲେନି କାହିଁକି? ବୁଦ୍ଧ କହିଲେ କି ନାଇଁ, ଯଦି ତୁମକୁ କେହି ଜଣେ ଗିଫ୍ଟ ଦଉଛି, ତୁମେ ତାକୁ ନ ରଖୁଛ, ସେ ଗିଫ୍ଟଟି ତା ପାଖକୁ ଫେରି ଯାଉଛି। ଠିକ୍ ସେହିପରି ମୁଁ ତା କଥାକୁ କିଛି ଗ୍ରହଣ କଲି ନାହିଁ, ତା କଥାଟା ତା ପାଖରେ ରହିଗଲା, ମୁଁ ଉତ୍ତର କେମିତି ଦେବି? ଆପଣ ବି ଠିକ୍ ସେଇଆ କରନ୍ତୁ। ଠିକ୍ କଥାକୁ ଗ୍ରହଣ କରନ୍ତୁ ଆଉ ଭୁଲ କଥାକୁ ଅଣଦେଖା କରନ୍ତୁ। ଦେଖିବେ, ଜୀବନରେ କୌଣସି ସମସ୍ୟା ଆସିବ ନାହିଁ, ସବୁ କିଛି ବଦଳିଯିବ, ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଜୟ ଜଗନ୍ନାଥ।